ଶିଶୁ ରୋଗରେ ତୁଳସୀ ପତ୍ରର ଉପାଦେୟତା। ଆଜି ଆମେ ଏହି ଭିଡ଼ିଓରେ ଶିଶୁ ରୋଗ ଉପରେ ତୁଳସୀ ପତ୍ରର ପ୍ରୟୋଗକୁ ଶୁଣିବାକୁ ଦେଖିବା। ତେବେ ଶିଶୁମାନଙ୍କର କଫ, ଥଣ୍ଡା, ଜ୍ୱର, ଝାଡ଼ା ଆଦି ସାଧାରଣ ରୋଗରେ ତୁଳସୀ ପତ୍ର ରସ ଉପକାରୀ ଅଟେ। ପ୍ରଥମତଃ ଚାମଚେ ତୁଳସୀ ପତ୍ର ରସ, ଅଧ ଚାମଚ ଅଦା ରସ ଓ ଚାମଚେ ମହୁ ମିଶାଇ ଦିନକୁ 2 ଥର ଖାଇଲେ ବହୁଦିନର ଜ୍ୱର, କାଶ, ଶ୍ଳେଷ୍ମା, ପେଟ ଫମ୍ପା ଓ ଝାଡ଼ା ଭଲ ହୁଏ। ଦ୍ୱିତୀୟ କଥା, ଚାମଚେ ତୁଳସୀ ପତ୍ର ରସରେ ଚୁମୁଟେ କେଶର ମିଶାଇ ଖାଇଲେ ହାଡ଼ ଫୁଟି ଶୀଘ୍ର ବାହାରିଯାଏ, ଜ୍ୱର ଛାଡ଼ିଯାଏ। ତୃତୀୟ କଥା, ଚାମଚେ ତୁଳସୀ ପତ୍ର ରସରେ ଚାମଚେ ମହୁ ମିଶାଇ ଦିନକୁ ଥରେ ନିୟମିତ କିଛି ଦିନ ଖାଇଲେ ଥଣ୍ଡା ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ। ଚତୁର୍ଥ କଥା, ପ୍ରତିଦିନ 4-5ଟି ତୁଳସୀ ପତ୍ର ଚୋବାଇ ଖାଇଲେ ହଜମ ଶକ୍ତି ବଢ଼େ ଓ କ୍ଷୁଧା ବୃଦ୍ଧି ହୁଏ। ମାନସିକ ଚାପ ପାଇଁ ତୁଳସୀର ମଧ୍ୟ ଉପାଦେୟତା ରହିଛି। ଏହା ଆମେ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ବର୍ତ୍ତମାନ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତା ଫଳରେ ଅନ୍ୟମାନେ ବିନା ପଇସାରେ ଜଟିଳ ରୋଗରୁ ନିଜକୁ ରକ୍ଷା କରିପାରିବେ। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ବଞ୍ଚିଲେ ଦେଶ ବଞ୍ଚିବ, ବିଶ୍ୱ ବଞ୍ଚିବ। ସେଥିପାଇଁ ଶିଶୁମାନଙ୍କର ରୋଗକୁ ତୁଳସୀ ଦ୍ୱାରା ଦୂର କରନ୍ତୁ। ଓମ୍ ଶାନ୍ତି।